ଜୟ ଜୟ ଜଗନ୍ନାଥ। ସମସ୍ତଙ୍କୁ ସୁପ୍ରଭାତ। ଧନ୍ୱନ୍ତରୀ ହେଉଛନ୍ତି ଆୟୁର୍ବେଦିକ ଚିକିତ୍ସାର ଭଗବାନ। ଆଜି ତାଙ୍କର ଜନ୍ମଦିନ। ତାଙ୍କ ପାଦ ତଳେ କୋଟି କୋଟି ପ୍ରଣାମ। ସମସ୍ତଙ୍କୁ ଧନତେରସର ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ। ଆଜି ପରି ପବିତ୍ର ଦିନରେ ଆମେ କିଣିଲୁ, ଦେଖନ୍ତୁ, ପିତ୍ତଳ ବାସନ କୁସନ। ତେବେ ଆସନ୍ତୁ ଦେଖିବା। ଦେଖନ୍ତୁ, କେଡ଼େ ସୁନ୍ଦର ପିତ୍ତଳ ହାଣ୍ଡିଟେ। ଆଉ ୟାର ଢାଙ୍କୁଣୀ ଦେଖନ୍ତୁ, କେଡ଼େ ସୁନ୍ଦର ଅଛି। ମତେ ତ ୟାର ସବୁଠୁ ଏଇ ଗୋଲିଆ ପାର୍ଟଟା ବେଶୀ ଭଲ ଲାଗିଲା, ଯୋଉଥିରେ କି ଆମେ ଉଠେଇକି ତା ଭିତରେ ରଖୁ। ହାଣ୍ଡିଟା ବି ଭଲ ଓଜନ ଅଛି। ଏଇଟା ହଉଛି ପିତ୍ତଳ ଡଙ୍କି, ଯୋଉଥିରେ ଆମେ ଘଣ୍ଟା ଘଣ୍ଟି କରିବା। ଏବେ ଗଲା ହାଣ୍ଡି କଥା। ଏବେ ଦେଖିବା ଆଉ କଣ ଆସୁଛି। ଦେଖନ୍ତୁ, ଗୋଟେ ମସଲା ପେଡି। ଦେଖନ୍ତୁ, ୟାର ଢାଙ୍କୁଣୀଟା କେତେ ବଢିଆ ଦେଖାଯାଉଛି। ଏଥର ଖୋଲିକି ଦେଖିବା ୟା ଭିତରେ କଣ ଅଛି। ଆରେ ବାଃ, ତ କେତେ ସୁନ୍ଦରିଆ ସୁନ୍ଦରିଆ ଛୋଟ ଛୋଟ ଗିନା ଅଛି ୟା ଭିତରେ। ଏବେ ଦେଖିବା ଖୋଲିଲା ପରେ କେମିତି ଦେଖାଯାଉଛି। ୱାଓ, କେଡ଼େ ସୁନ୍ଦର ଚମକୁଛି! ଆଉ ତା ଭିତରେ ଗୋଟେ ସୁନ୍ଦରିଆ ଚାମଚଟେ ବି ଅଛି। ୱାଓ, କେତେ କ୍ୟୁଟ୍ ଚାମଚଟେ! ମସଲା ପେଡ଼ିରେ ମସଲା ଗୁଡାକ ରଖନ୍ତି, ସେଥିପାଇଁ ଏଥିରେ ଆମେ ରଖିବା। ମସଲା ପେଡ଼ିରେ ଆମେ ରଖିବା ଜିରା, ସୋରିଷ, ପଞ୍ଚଫୁଟଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା। ଆଉ ଏଠି ଆମେ ରଖିବୁ ଧନିଆ। ଆଉ ଏଇ ସବୁ କାଢିବା ପାଇଁ ଆମେ ଯୋଉ ଭିତରେ ଚାମଚଟା ପାଇନଥିଲୁ, ତାକୁ ୟୁଜ କରିକି ଏମିତି କାଢିବା ମସଲା ଗୁଡାକ। ଏଇଟା ହଉଛି ତାର ଢାଙ୍କୁଣୀ। ଏବେ ଦେଖନ୍ତୁ, ଖାଇବା ପାଇଁ ଏଇଟା ହଉଛି ଗୋଟେ ପିତ୍ତଳ ଚାମଚ। ଆଉ ଖାଇସାରିଲା ପରେ ପାଣି ପିଇବା ପାଇଁ ପିତ୍ତଳର ଗ୍ଲାସ। ଆପଣ ମାନଙ୍କୁ ସବୁଠୁ ବଢିଆ ଏଇ ସବୁରୁ କଣ ଲାଗିଲା? ମତେ ତ ଏଇ ହାଣ୍ଡି ଆଉ ଏଇ ମସଲା ପେଡି ବହୁତ ଭଲ ଲାଗିଲା। ଆଉ ଯଦି ଆଜିର ଭିଡିଓଟା ଆପଣ ମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ନୂଆ ହେଇଥିଲେ ସବସ୍କ୍ରାଇବ କରିଦେବେ। ଆଉ ସବୁବେଳେ ଖୁସିରେ ରହିବେ। ଜୟ ଜୟ ଜଗନ୍ନାଥ।